ତ ସାଙ୍ଗମାନେ, ଭୁଜା ଭଜା ମେସିନ୍ରେ କେମିତି ଭୁଜା ଭଜା ଯାଇ କେବେ କେବେ ଦେଖିଛ କି? ଯଦି ଦେଖିତେ କମେଣ୍ଟ କରି ନିହାତି ଜଣାଇବେ। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆଉ ମୋ ଭାଇ ଖାଇ ଦେଇ ଦୁଇ ଜଣ ଯାକ ପଳେଇ ଆସିଥିଲୁ ଭୁଜା ଭଜା ମେସିନ୍କୁ ଚାଉଳ ନେଇ ଭୁଜା ଭାଜିବାକୁ। ତ ସାଙ୍ଗମାନେ, ସେଠାରେ ଆମେ ଫାଷ୍ଟ ପହଞ୍ଚିଗଲେ। ପହଞ୍ଚି ଚାଉଳକୁ ଓଜନ କରିଦେଲେ। ତାପରେ ଗୋଟେ ହାଣ୍ଡିରେ ପକେଇଦେଲେ ଆଉ ତାପରେ ସେଥିରେ ଲୁଣ ପାଣି ଆଉ କିଛି ସାଧା ପାଣି ସେଥିରେ ପକେଇ ଦେଇ ଘାଣ୍ଟି ଦେଲେ। ତ ଗୋଟେ ପରେ ଗୋଟେ ପ୍ରୋସେସ୍ ଅନୁସାରେ ଚାଉଳକୁ ବୁଲା ହେଇ କାଢ଼ାଗଲା। ତ କାଢ଼ିଲା ପରେ ଫାଇନାଲ୍ ଷ୍ଟେପ୍ରେ ସେ ଭାଇ ତାଙ୍କ ସେଠି ମୁଢ଼ି ଭାଜିବାକୁ ଲାଗିଗଲେ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଏସବୁ କେବଳ ଭାଟି ଦ୍ୱାରା ହିଁ ଭଜା ଯାଉଛି। ସବୁବେଳେ ନିଆଁକୁ ଚେକ୍ କରିବା ପାଇଁ ପଡ଼ୁଛି। ଚେକ୍ କରିସାରିବା ପରେ ସେ ଭୁଜା ଭାଜିବା ପାଇଁ ଲାଗିଗଲେ। ତ ଭୁଜା ଭାଜିବା ପାଇଁ ବହୁତ ସୁନ୍ଦର ସିନା ଲାଗେ, କିନ୍ତୁ ନିଆଁ ପାଖରେ ରହି ଯେଉଁ ଗରମରେ କାମ କରୁଥିବ, ସେ ହିଁ କେବଳ ଜାଣିପାରୁଥିବ କେତେ କଷ୍ଟ। ସାଙ୍ଗମାନେ, ଭୁଜା ଭାଜି ସାରିବା ପରେ ତାକୁ ଚଲେଇକି ଥଣ୍ଡା କରିସାରିବା ପରେ ଭୁଜାକୁ ଗୋଟିଏ ବୁରାରେ ପୁରେଇ ଦେଲେ। ସାଙ୍ଗମାନେ, ତମେ ଆଡ଼େ ଏମିତିକା ମେସିନ୍ ଅଛି କି ନାହିଁ, ଟିକେ କମେଣ୍ଟ କରି କହିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।